ଅକ୍ଷୟ ତୃତୀୟା ଓଡ଼ିଆମାନଙ୍କ ପାଇଁ ଏକ ବିଶେଷ ପବିତ୍ର ଦିନ, ଯାହାକୁ ଶୁଭ ଲକ୍ଷଣ, ସମୃଦ୍ଧି ଏବଂ ନୂତନ ଆରମ୍ଭର ପ୍ରତୀକ ଭାବେ ଦେଖାଯାଇଥାଏ। ସମଗ୍ର ଭାରତରେ ଭକ୍ତିଭାବର ସହିତ ପାଳନ କରାଯାଉଥିବା ଏହି ପର୍ବଟି ହିନ୍ଦୁ ଏବଂ ଜୈନ ଧର୍ମାନୁଯାୟୀ ବିଶେଷ ମହତ୍ତ୍ୱ ରଖେ। ଏହି ଦିନରେ ଆରମ୍ଭ କରାଯାଇଥିବା କୌଣସି ବି କାମ ଦୀର୍ଘସ୍ଥାୟୀ ଫଳ ଦେଇଥାଏ ବୋଲି ବିଶ୍ୱାସ ରହିଛି। ଅକ୍ଷୟ ତୃତୀୟା, ଯାହାକୁ ଅକ୍ଷି ତୃତୀୟା ଭାବେ ମଧ୍ୟ ପାଳନ କରାଯାଇଥାଏ, ତାହା ବୈଶାଖ ମାସର ଶୁକ୍ଳପକ୍ଷର ତୃତୀୟା ତିଥିରେ ପଡ଼େ। ଏହି ଦିନକୁ ଭଗବାନ ପରଶୁରାମଙ୍କର ଜନ୍ମଦିନ ଭାବେ ମଧ୍ୟ ପାଳନ କରାଯାଇଥାଏ। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କେବେ କମେ ନାହିଁ। ଏହି କାରଣରୁ ଏହି ଦିନରେ କରାଯାଇଥିବା କାମ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଭ ଫଳ ଦେଇଥାଏ। ବହୁ ଲୋକ ଏହି ଦିନ ସୁନା କିଣିବାକୁ ମଧ୍ୟ ପସନ୍ଦ କରନ୍ତି, କାରଣ ଏହା ଧନ ସମ୍ପତ୍ତି ବୃଦ୍ଧି କରେ ବୋଲି ଧାରଣା ରହିଛି। ପଞ୍ଜିକା ଅନୁସାରେ ଏ ବର୍ଷର ଅକ୍ଷୟ ତୃତୀୟା ଆଜି ଅର୍ଥାତ୍ ଏପ୍ରିଲ 19 ତାରିଖ ରବିବାର ପାଳନ କରାଯାଉଛି। ପୂଜା ପାଇଁ ଶୁଭ ସମୟ ସକାଳ 10:49ରୁ ମଧ୍ୟାହ୍ନ 12:20 ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 1 ଘଣ୍ଟା 32 ମିନିଟ୍ ରହିଛି। ତୃତୀୟା ତିଥି ଏପ୍ରିଲ 19ର ସକାଳେ ଅର୍ଥାତ୍ 10:49ରୁ ଆରମ୍ଭ ହୋଇ ଏପ୍ରିଲ 20 ସକାଳ ଅର୍ଥାତ୍ 7:27 ପର୍ଯ୍ୟନ୍ତ ରହିବ। ଅକ୍ଷି ତୃତୀୟା ଦିନ ଭକ୍ତମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି ଏବଂ ଅକ୍ଷିମୁଠି ମଧ୍ୟ ଅନୁକୂଳ କରନ୍ତି। ଅକ୍ଷିମୁଠି ଅନୁକୂଳର ଅର୍ଥ ଚାଷ କାର୍ଯ୍ୟର ଶୁଭାରମ୍ଭ ହେବା। ଏହି ଦିନ ବିଶେଷ ପୂଜାପାଠର ମଧ୍ୟ ଆୟୋଜନ କରାଯାଇଥାଏ। ବିଶ୍ୱାସ ରହିଛି ଏହି ଦିନରେ କରାଯାଇଥିବା ପୂଜା ଏବଂ ସତ୍କର୍ମ ଦୀର୍ଘସ୍ଥାୟୀ ଫଳ ଦେଇଥାଏ। ହିନ୍ଦୁ ପାରମ୍ପରିକ ମତାନୁସାରେ 4ଟି ଯୁଗ ମଧ୍ୟରୁ ଦ୍ୱିତୀୟ ଯୁଗ ଅର୍ଥାତ୍ ତ୍ରେତା ଯୁଗ ମଧ୍ୟ ଏହି ଦିନରୁ ଆରମ୍ଭ ହୋଇଥିଲା। ଏହି ଦିନକୁ ନୂତନ ବ୍ୟବସାୟ, ବିବାହ, ଗୃହ ପ୍ରବେଶ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପାଇଁ ଗ୍ରହଣ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୁନା ଓ ରୂପା କିଣିବା ଏକ ପ୍ରଚଳିତ ପରମ୍ପରା, କାରଣ ଏହା ଦୀର୍ଘସ୍ଥାୟୀ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଲୋକମାନେ କୌଣସି ନୂତନ କାମ ଆରମ୍ଭ କରିବା ପୂର୍ବରୁ ଶୁଭ ମୁହୂର୍ତ୍ତ ଖୋଜନ୍ତି, ଆଉ ଆଜି ହିଁ ସବୁଠୁ ଶୁଭ ମୁହୂର୍ତ୍ତ। ଏହି ଦିନ ଲୋକମାନେ ପ୍ରଭାତରୁ ଉଠି ପବିତ୍ର ସ୍ନାନ କରନ୍ତି ଏବଂ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ପୂଜା କରି ଧନ ସମ୍ପତ୍ତି ଓ ସୁରକ୍ଷା ପାଇଁ ଆଶୀର୍ବାଦ ମାଗନ୍ତି। ସୁନା, ରୂପା କିମ୍ବା ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁ କିଣିବାକୁ ଏହା ହିଁ ପ୍ରକୃଷ୍ଟ ଦିନ। ଏହି ଦିନ କ'ଣ କରିବେ? ଏହି ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଅନ୍ନ, ଜଳ, ବସ୍ତ୍ର, ସୁବର୍ଣ୍ଣ ଆଦି ଦାନ କରନ୍ତୁ। ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଘର ଆଗରେ ଝୋଟି ଚିତା ବା ମୁରୁଜ ପକାନ୍ତୁ। ପିତୃପୁରୁଷଙ୍କୁ ତର୍ପଣ କରନ୍ତୁ। ତାପରେ ଯେକୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ଦିନ ତମାମ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଏହି ଦିନ କ'ଣ କରିବେନି? ଏହି ଦିନ ଅର୍ଥାତ୍ ଅକ୍ଷି ତୃତୀୟା ଦିନ କାହାକୁ ଉଧାର ଦିଅନ୍ତୁନି ବା କାହାଠୁ ଉଧାର ନିଅନ୍ତୁନି। ଘରର ବାତାବରଣ ଶାନ୍ତ ଓ ସକାରାତ୍ମକ ରଖନ୍ତୁ। ଏହି ଦିନ ଘରେ କୌଣସି ପ୍ରକାର ବାଦ ବିବାଦ ରଖନ୍ତୁନି। ଏହି ଦିନ ସାତ୍ୱିକ ଭୋଜନ ଛଡ଼ା ଅନ୍ୟ ଭୋଜନ ଅର୍ଥାତ୍ ତାମସିକ ଭୋଜନ କରନ୍ତୁ ନାହିଁ। ଏହି ଦିନ ଘରକୁ ଅନ୍ଧକାର କିମ୍ବା ଅଳନ୍ଦୁପୂର୍ଣ୍ଣ ରଖନ୍ତୁନି, କାରଣ ସ୍ୱଚ୍ଛତା ହେଉଛି ସକାରାତ୍ମକର ପ୍ରତୀକ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଆୱାର।